नमस्कार मुपेन्द्र आप समस्त को स्वागत करुच्ची जहाँ सुरु शोर ना ज्ञान गुरु भल पाइबा बहुत पवित्र शब्द भल पाइबा माने समस्ते कहते मु भी कहे आपने भी कहते जे दबा पर को दबा जदि पर को दबारे खुशी अच्छी से सबकि अच्छी हाँ ना भल पाइबा माने से मो मोर जहाँ जी दक्षता हिसाब से मुझे कह भाई भल पाइबार मान हूँ कि सत्यरे भल पाइबार मान कौन ये मंच प्रत्येक थर मुझे ना कि जानवाक पाँच आपण मैंने भी जानवाक पाँच समस्त भल पाइबार जो डेफिनेशनटा मानटा बदली जाए जितने आम जानापी चेष्टा करू चलतु ये ज्ञान गुरुर अध्याय आरंभ करवा दुईज को डाकवा जो मान भितर लड़े हम से ज्ञान गुरु उपाधि पांचटी प्रश्न सठिक उत्तर देवाक पड़ो चलतु किए आ पूर्व अध्याय आपण मैंने भी देखिले जगन्नाथ ओझा जे जाजपुर से ज्ञान गुरुर उपाधि पाई सारी कि बंधा पकईक जाइंस उपाधि जदि अध्याय रे जदि से ज्ञान गुरु उपाधि पाइबे पुणी थे ताले दुईटी उपाधि नहीं कि जिबे जदि से पाई पारिबे नाही ताले तांको उपाधि आमे आमो पाखरे रखी दबु चलंतु डाकिबा जगन्नाथ ओझा को नमस्कार जगन्नाथ बाबू पुणी थे स्वागत बढ़िया देखा हो जंदी थैंक यू पूरा प्रस्तुत है पूरा तो जितिबे चेष्टा करिबे निहाते जितिबे निहाती जितिबा पे चेष्टा करिवे जदी कोडी भूल भाल हेगला ताहाले कोन करिवे भूल तो समस्तंकर होछ मोर भी हबो पूर्व अध्याय रे मु भी भूल करथिली भूल को सुधारे नै कि चलिवा ही मणिसर रीति चलन बहुत बढ़िया ये चिंताधारा मु भाबुची भारी उच्च कोटी रो चिंताधारा आपन को पाखरे आपन को दक्षता बहुत बढ़िया एई वयस रे कोन भाबी चंदे आगु को कोन करिवे जीवन रे कोन आपन को स्वप्न रही छी मु इबे तो वर्तमान जने टीचर अछि कोन पढांदे साइंस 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 रे माने माने स्कूल रे जो प्रॉपर साइंस है बा बायोलॉजी जूलॉजी एम दे किछ डिफरेंशिएट माने बायोलॉजी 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 रे पुनी दीटा थाए कोन कोन हां बटानी जूलॉजी आपन कोथरे मोर बटानी रो बहुत बहुत शुभेच्छा मु चाहिबी जे आज आपन आउ गुटे उपाधि हमठो नै कि चालंतो पक्का आम सहित जगन्नाथ बाबू एठी अछंती पूर्व अध्याय रे भीतरे आज भी अछंती सी बंधा पकेई चंती चलंतु आम आउ जन को मंच उपर को डाकिबा से होचंती विदुलता स्वाई जी आछंती खोरदार नमस्कार केमदी अछंती बहुत भल अछ बहुत भल अछंती खोरदा खोरदार आछंती घरे के के अछंती सास ससुर सब चली गेले आर वर्ष थारु आमे जो चारि भाई बड़ भाई हमर खोरदार अछंती आउ एक आम तीन जन घर कृष्णपुर खोर्धा जिलार कृष्णपुर आपणकर माने छोट बल दुर्बलता भल पाइबा रही प्रभु प्रति प्रभु प्रति मैं मोर पूजा मिनिमम सका दुई घंटा सन्ध्या दुई घंटा बहुत प्राइज पाई हूँ पक प्रति चलो आप विदुलता मैम बहुत बढ़िया लगला तो मुझ चाहिए ज्ञान गुरु उपाधि किंतु टी कष हम कारण जड़े ज्ञान गुरु जी उपाधि पाई सारी सी आप सहित ढग अच्छी आशाटी बड़ दुख नियासटी बड़ सुख गोटे गोटे पानी आणु थो चाहू थो पांच मुख कि आशा के करें कर्म कर चलिए श्रेणी जब थी भाग्य गुरुदेव इच्छा थी मिल ना से भाई कि सी लेक्चर मुझे प्राइवेट स्कूल टीचर थी टनसिल अपरेसन लाइक बंद करदेली मुझे सामान्य टीचर थी सी प्राध्यापक टीचर आउ लेक्चर बहुत तफा ये गोटे कथ ये मंच में जानवाक पाऊँ आ उभय आपण मैंने भी मानने मो सहित एकमत हे जो भाया जो चिंताधारा समस्ते ये जो मैंने आते सुंदर भाव मन कथा हृदय कथा पर चिंता करो भल पाइबा विषय मुझे कहती चलत बहुत बढ़िया लगला आरंभ करवा प्लीज दुई जन आम सहित अच्छा जड़े ज्ञान गुरु उपाधि पाई सारी बंधा पकईक आम सहित रही सी हूँ जगन्नाथ बाबू आउ विदुलता मैडम विदुलता स्वाई मैडम आम सहित खोर्धारु से अच्छा किंतु निरा से हुए जितेबाला आम महागुरु आसी पहुँचती कारण महागुरु आसीगले मोर साहस मानने बढ़ी जाए चलतु आउ डेरी करवा नहीं आम तक मंच उपर को डाकवा सी हूँ प्रोफेसर रजत कर को गोटे जोरदार करताली सह सर बहुत बढ़िया लगुच जेबे आम आपको ये पाखे पाइचु भारी बढ़िया बहुत बढ़िया बहुत बहुत धन्यवाद सर
ଆପଣଙ୍କ ଆସନ ଆପଣଙ୍କୁ ଅପେକ୍ଷା କରିଛି। ଆମେ ସମସ୍ତେ ପ୍ରସ୍ତୁତ, ଆମ ସାମ୍ନାରେ ଆମ ଦର୍ଶକ ବି ପ୍ରସ୍ତୁତ, ଆମ ମହାଗୁରୁ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, ଆଉ କଣ୍ଟେଷ୍ଟାଣ୍ଟ ଉଭୟ ଦୁଇ ଜଣ ପ୍ରସ୍ତୁତ। ଜଣେ ତ ତାଙ୍କ ଭିତରେ ଯିଏ ବନ୍ଧା ପକେଇକି ଏଇଠି ପୁଣି ଥରେ ସେ ଖେଳୁଛନ୍ତି। ଯାହା ହେଇଯାଇଛି ସୁରୁ, ଚାଲନ୍ତୁ କରିବା ପୁଣି ସୁରୁ। ସୁର ନା ଜ୍ଞାନଗୁରୁ ଜଗନ୍ନାଥ ଓଝା ଯାଜପୁରରୁ ବନ୍ଧା ପକେଇକି ଆପଣ ପୁଣି ଥରେ ଖେଳୁଛନ୍ତି। ବଢ଼ିଆ ଲାଗିଲା, ସେ ସାହସକୁ ମୁଁ ମାନୁଛି, କାରଣ ହାରିବା ଜିତିବା ଇଏ ତ ସମୟ କହିବ, ଆଉ ଯଦି ଆମେ ଠିକ୍ରେ ରହିବା ବା ଠିକ୍ରେ ସବୁ ଘଟଣା ଘଟି ଘଟି ଯିବ ତାହେଲେ ଜିତିବି ଯିବା। ଜଗନ୍ନାଥ ବାବୁ ନିୟମ ଆପଣ ଜାଣିଛନ୍ତି, ମୁଁ ବିଦୁଲତା ମ୍ୟାମ୍ ଉଭୟଙ୍କ ପାଇଁ ନିୟମ ଆଉଥରେ କହିଦେଉଛି। ଆମ ନିୟମ ହେଉଛି ପାଞ୍ଚଟି ପ୍ରଶ୍ନ, ସେ ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାର ଅଛି। ଯଦି ସେ ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଉଛନ୍ତି ତାହେଲେ ଆପଣ ହେଇଯିବେ ଜ୍ଞାନଗୁରୁ। କିନ୍ତୁ ପରନ୍ତୁ ବଜର ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କ ବଜର ରାଉଣ୍ଡ ବା ବଜରରେ ଆପଣଙ୍କ ହାତ ରହିବ। ଯାହାର ବଜର ପ୍ରଶ୍ନ ସରିଲା ପରେ ଆଗ ବାଜିବ ଆମେ ପ୍ରଶ୍ନ ତାଙ୍କ ପାଖକୁ ନେଇକି ଯିବୁ। ପାଞ୍ଚଟି ସଠିକ୍ ଉତ୍ତର ଦେଇଦେଲେ ତାହେଲେ ସିଏ ହେଇଗଲେ ଜ୍ଞାନଗୁରୁ, ମଝିରେ କେଉଁଠି ଭୁଲ ଉତ୍ତର ହେଇଗଲା ତାହେଲେ ସେ ପ୍ରଶ୍ନ ଆସିଯିବ ଆର ଜଣଙ୍କ ପାଖକୁ। ଯାହା ପାଖକୁ ପୁଣି ଆସିଲା ସିଏ ଯଦି ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି ତାହେଲେ ସିଏ ହେଇଯିବେ ଜ୍ଞାନଗୁରୁ, ନହେଲେ ଯଦି ମଝିରେ ସେ କେଉଁଠି ଅଟକୁଛନ୍ତି ସିଏ ପୁଣି ଫେରିବ ଆର ଜଣଙ୍କ ପାଖକୁ। ଆ ଭିତରେ ଗୋଟିଏ ପ୍ରଶ୍ନର ଯଦି ଦୁଇ ଜଣ ଭୁଲ ଉତ୍ତର ଦେଉଛନ୍ତି ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଜଗନ୍ନାଥ ବାବୁ ଜାଣିଛନ୍ତି, କିନ୍ତୁ ଆପଣ ଦାଉ ଲାଗିଛି ଆପଣଙ୍କର ସେଇ ଜ୍ଞାନଗୁରୁର ଉପାଧିରେ। ଆରମ୍ଭ କରିବା, ପ୍ରଥମ ପ୍ରଶ୍ନ ବଜର ଉପରେ ହାତ ରହିବ, ଯିଏ ପ୍ରଥମ ବଜର ଦବେଇବେ ପ୍ରଶ୍ନ ପରେ ବା ମଝିରେ ହେଲେ ମୁଁ ସେଇଠି ରହିଯିବି। ଠିକ୍, ଚାଲନ୍ତୁ ଆପଣମାନଙ୍କ ପାଇଁ ପ୍ରଶ୍ନ ବଜର ଉପରେ ହାତ, ତାପରେ ମୁଁ ଅପସନ୍ ଆପଣମାନଙ୍କୁ ଦେବି। ଆପଣମାନଙ୍କ ପାଇଁ ପ୍ରଶ୍ନ ହଉଛି, କେଉଁ ଦେବୀ ହାତରେ ପୁସ୍ତକ ଧରିଥାନ୍ତି? ଜଗନ୍ନାଥ ବାବୁଙ୍କର ଆଗ ବଜର ଦବିଲା, ଆପଣଙ୍କ ଅପସନ୍ ହଉଛି ମା ହିଙ୍ଗୁଳା, ମା କମଳା, ମା ସରସ୍ୱତୀ, ମା ଭଗବତୀ। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ମା ସରସ୍ୱତୀ। ଆପଣ କହିଲେ ମା ସରସ୍ୱତୀ। ପକ୍କା? ପକ୍କା। ମୁଁ ଲକ୍ କରିବି, ସମୟ ଅଛି, ଲକ୍ କରାଯାଉ। ହଉ ସମୟ ଥାଉ, ଚାଲନ୍ତୁ। ଆପଣ କହିଲେ ମା ସରସ୍ୱତୀ। ହଁ, ତ ମା ସରସ୍ୱତୀରେ ଆମେ ତାଲା ପକେଇଛୁ, ଚାବି ହଜିଯାଇଛି। ଆଉ ଜଗନ୍ନାଥ ବାବୁ ଯେହେତୁ ଆପଣ ମା ସରସ୍ୱତୀ କହିଲେ, ରାଇଟ୍ ଆନ୍ସର, ବହୁତ ବଢ଼ିଆ। ଆପଣ ସତରେ ଆପଣଙ୍କ ଦକ୍ଷତାକୁ ସାଲ୍ୟୁଟ୍। ମହାଗୁରୁ ବି ଆପଣଙ୍କୁ ଭାରି ପ୍ରଶଂସା କରିଛନ୍ତି ପୂର୍ବରୁ, ବହୁତ ବଢ଼ିଆ। ଭଲ ଲାଗୁଛି ଯେ ଏଇ ବୟସରେ ଆଉ ଆପଣଙ୍କୁ ଦେଖିଲା ପରେ, ଗୋଟେ କଥା ଆପଣ ଆରମ୍ଭରେ କହିଥିଲେ ରାଗି, ଆପଣ ବହୁତ ରାଗି ନାଇଁ, ମାଆଙ୍କ ସହିତ ବି ରାଗନ୍ତି, ମୋର ସେଇ କଥାଗୁଡ଼ା କିଛି ମନେ ରହିଛି ଆପଣଙ୍କର। କିନ୍ତୁ ଧୀରେ ଧୀରେ ମୋତେ ଲାଗୁଛି ସେ ରାଗ ବୟସ ଅନୁସାରେ କମିବି ଯାଏ, ଆମେ ସମସ୍ତେ ବୁଝିଯାଉ। ତାପରେ ଯେହେତୁ ଆପଣ ବାହା ହେଇନାହାନ୍ତି, ହେଇଛନ୍ତି? ହଁ, ସେଇଥିପାଇଁ ରାଗିବାର ସ୍ୱଭାବ ମାନେ ସ୍ୱାଭାବିକ, ବାହା ହେଇସାରିଲା ପରେ ଆଉ ସେ ରାଗିବା ଡ୍ୟୁଟି ଆମର ଆଉ ନାହିଁ, ସେ ଡ୍ୟୁଟି ଆଉ କୁଆଡ଼େ ପଳେଇଯାଏ। ଯେହେତୁ ମହାଗୁରୁ ଏଇଠି ଅଛନ୍ତି, ଆମେ ମୁଁ ମୋର ଏଇଟା ପର୍ସନାଲ ଲେଭେଲରେ ମୁଁ ବି ଜାଣିବା ପାଇଁ ଚାହିଁବି, ଗୋଟେ ସମ୍ପର୍କ ମହାଗୁରୁ, ଯେହେତୁ ଆପଣ ଏତେ ସୁନ୍ଦର ଭାବରେ ଜୀବନଟାକୁ ବୁଝିଛନ୍ତି ଆଉ ସବୁ ସବୁ ଜିନିଷ ବୁଝିଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାରେ ରାଗ ରୁଷା ଉଣା ସବୁ କିଛି ଥାଏ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଏତେ ମଜବୁତ ଭଲ ପାଇବାଟେ ଥାଏ, ସେ ଯେତେ ଯିଏ ରାଗନ୍ତୁ ସେ ଯେତେ ଯାହା ହୁଅନ୍ତୁ, କିନ୍ତୁ ସେ ଭଲ ପାଇବା କେଉଁଠି ଗୋଟେ ଅଣ୍ଡର କରେଣ୍ଟ ଚାଲିଥାଏ, ଆର ଆର ରହସ୍ୟ କ'ଣ, ଆର ମହତ୍ତ୍ୱ କ'ଣ? ଜୀବନଟାର ଭିତ୍ତିଟା କହିଛନ୍ତି ଦାମ୍ପତ୍ୟ ଜୀବନ। ଗୋଟା ଯଦି ଭଲ ଦମ୍ପତି ହେଲା ତାହେଲେ ତାର ପିଲା ନିଶ୍ଚୟ ଭଲ ହେବେ ଏବଂ ତାଙ୍କର ପ୍ରଣୟ ଯୋଗୁଁ ସେ ଭଲ ସମାଜ ଗଠନ କରିବେ। ତେଣୁ ଏଥିରେ କେତେ ଫ୍ୟାକ୍ଟର ଭାରତବର୍ଷରେ ଯେ ଏଇ ସମ୍ପର୍କ ରହିବାରେ ଅଛି, ଗୋଟେ ଦେହ ଅଛି ସମ୍ପର୍କ, ଦେହ ଉପରେ ଅଛି ମନ, ମନ ଉପରେ ଅଛି ପ୍ରାଣ। ଦିନ ଦିନ କର କନକ ଅଙ୍ଗୀର ଅନେକ ଭାବକୁ ଧ୍ୟାଇ ଜୀବ ଥିବି ଦାଏ ଜୀବିକା କରି ମୁଁ ବୁଲୁଥିବି ଯୋଗୀ ହେଇ। ସେ ଦୂରରେ ଅଛି କିନ୍ତୁ କ'ଣ କରୁଛି ତାର ଭାବନା। ଏଦିନ ମୋତେ ଏମିତି ଟିକେ ଗାଳି ଦେଇଥିଲା, ସେଦିନ ମୁଁ ତାକୁ ଟିକେ ଆଉଁସି ଦେଇଥିଲି, ସେ ଖୁସି ହେଇଯାଇଥିଲା। ଅନ୍ୟଦିନ ସେ ଗାଳି ଦେଇଥିଲା, ମୁଁ ରାଗିକି ପଳେଇ ଯାଇଥିଲି। ତେଣୁ ଏଠି ଦେହ ନାହିଁ, ଏଠି ମନ। ତେଣୁ ମନ ଆହୁରି ଆହୁରି ପାଚିକିରି ବୁଢ଼ା ବୁଢ଼ୀ ହେଲା ବେଳକୁ ପ୍ରାଣ। ତେଣୁ ମନ ଦେହ ପ୍ରାଣ ଇଏ କେଉଁଠୁ ଆସିଛି? ଗୋଟାଏ ସଂସ୍କୃତି, ଗୋଟାଏ ପରମ୍ପରା, ତା ବାପ କରୁଥିଲା, ତା ବାପ କରୁଥିଲା, ତା ମା କରୁଥିଲା। ତେଣୁ ଏଇଠି ମୁଁ କହିବି ଭାରତବର୍ଷରେ ଋଷିର ଦେଶରେ ଏଇଟା ବେଶୀ ଭଲ ହେଇଛି ବୋଲି ମୋର ଧାରଣା। ପୃଥିବୀରେ ଅଛି ଲଭ୍ ଜିନିଷଟା, ଆପଣ ଯେଉଁ କହୁଥିଲେ ଭଲ ପାଇବା, ଦିଆ ନିଆ,
आमे परस्पर त्याग करिबा दबाकु सिखिबा नारी सबु दिए पुरुष मध्ये जदि सेतिकि देई परछि दुइटा सिमेंटेड हे जीव ए होछि भल पाइबा चमत्कार अति सुंदर बहुत बहुत धन्यवाद मुझे सबुबे ये मंच निरा जदि सतरे यही कथा मानक आम सतरे बुझीपर आम जीवन एत सहज होमें कौन आपण मैंने समस्ते एकमत मो सहित हे कि जगन्नाथ बाबू बढ़िया खेलु गोटे पहाच चढ़ी सारी गोटे पॉइंट आपड़ पाई सारी चारोटी आउ प्रश्न दूरतार आप अच्छा दुईटी ही ज्ञानगुरु उपाधि पाइबापी ना गोटे भी नुह चलतु ऑल द बेस्ट द्वितीय प्रश्न आपण जगन्नाथ बाबू प्रस्तुत आ प्रश्न हूँ श्री चैतन्य श्रीक्षेत्र मठ से अवस्थान करुले ऑप्शन हूँ राधा बल्लभ राधाकांत पापुड़िया मठ ना एमार मठ आपण समय आरंभ हूँ वर्तमान ऑप्शन आउ थे कहीदे राधा बल्लभ राधाकांत पापुड़िया मठ एमार मठ समय चली श्री चैतन्य श्रीक्षेत्र मठ से अवस्थान करुले राधाबल्लभ मठ आपण कहिले राधाबल्लभ मठ समय राधाबल्लभ मठ कहिले नहीं आपण कहिले राधाबल्लभ कारण मैं चेंज भी करि परिबनि बिकॉज़ समय सरीगला 30 सेकंड समय भीतर आपण को उत्तर दबार थिला आउ राधाबल्लभ आपण कहिले पुनी ता साथे कहउछन्ति नॉट श्योर जदि ठीक दुईटी पहाचरे चढ़े जदि भूल ये प्रश्न चली जीव मैडम को पाख को जदि ये प्रश्न सठिक उत्तर सी देवे जदि आपण भूल है चलतु देखा ऑप्शन थिला राधाबल्लभ राधाकांत पापुड़िया मठ एमार मठ आपण कहिले राधाबल्लभ राधाबल्लभ होउची भूल आंसर बढ़िया खेलुले केवल आज नुह पूर्व अध्याय भी आम आपको देखीचु आप दक्षता तो आउ डेरी करी नहीं सीधा सड़क मुझक जी आपरे ऑप्शन रहा राधाकांत पापुड़िया मठ एमार मठ उत्तर पापुड़िया मठ आपण कहले पापुड़िया मठ आ बदल पारि ना जदि ये प्रश्नर उत्तर भूल कह मैंने कष्ट मत कह दुई जन को विदाय ना पड़ो जदि ठीक तेल आप गोटे पहाच आगक बढ़े पापुड़िया मठ आपण कहले आपण को आंसर भूल राधाकांत होची राइट आंसर आपण एकदम भूल आंसर देले एक्चुअली कन्फ्यूजन राधा बल्लभ राधाकांत जानी राधा बल्लभ मठ को मुझे अच्छा राधाकांत मठ को भी जाई छी किंतु दुईटा जाक भितर मोर हटात मन पड़ानी जो बल्लभ कि राधाकांत हाँ मुझे तो चलतु जेहेतु आप कहले मुझे महागुरु पाखक जी ये परिस्थिति तेणु चैतन्य महाप्रभु राधाकांत मठ से जो रही सही कंथा रही पूजा होणु सही से रही सही से पूजा पाते छत्ती दिन जगन्नाथ मंदिर को आसुले जवन हरिदास आरंभ कर समस्त को से भल पाते गोटे बड़ कथा चैतन्य महाप्रभु कले निजे से सन्यास नहीं तांकर पत्नी को छाड़ी तांकर प्रथम पत्नी जाइथिले द्वितीय पत्नी छाड़ी चली आसिले किंतु तांकर जे प्रिय सखा नित्यानंद तांकु से कहले तुम्हें बंगलादेश को फेरी जाओ ये कहले केमिति आपण सबु सन्यास नेले मते काई के भला निष्ठुर होचन से कहले संसार रे मन हेजिबो जे केवल सन्यास नेले ही भगवान को पाइबो किंतु विवाहित जीवन में मध्य प्रभु को अनुभव करि पारिबो संसारे स्वप्न सारे परिणति तरले द्वे गति पंडितान पंडित दी बाट जंगल को जीव लेमुठी मारी आंबिला मध्य घर संसार करिबो सेठी मध्य हरि मिले तेणु चैतन्य महाप्रभु ओडिशा रे जीवंत आदर्श हेक रहिले माने आदर्श वाज जस्ट नॉट ए कंडीशन जस्ट नॉट ए लेक्चर गोटे वक्तृता नुहे ए हौचि जीवंत मनीष से प्राक्टिस करी अनुभव ताकु देखे जीवंत आदर्श हेतिले ओडिशा रे लोकों पाखरे चैतन्यंक पाई भगवान श्रीकृष्ण बोली भाव जगन्नाथ को बेसी भल पाइले सीए कोल कले जाति आदिपंत कोल करुची रथयात्रा भावुची श्रीकृष्ण मथुरा दंड में बुलुंट यही हूँ चैतन्य अवदान बहुत बढ़िया बहुत सुंदर बहुत बढ़िया वे श्री चैतन्य महाप्रभु विषय आम शुणिलु कितु यही
जगन्नाथ बाबू जगन्नाथ ओझा आपण जाजपुर आसिछन्ति आउ विदुलता मैम खोर्धार आपण आसिछन्ति त मु आपण उभयंकु कहिबि एठी के आसंतु पूर्वर डेजिग्नेशन आगर लगी सारी सो डेजिग्नेशन तो चेंज करी हो ना ओनली केवल प्राइस टा को चेंज करी हो माने प्राइस टा को दे छी नॉट माय डेजिग्नेशन आपण उपाधि पाई जाई छी ज्ञान गुरु रो उपाधि आपण पाई छी आमे आपण को दे छी महागुरु को हाथरु दे छी तापर आपण बंधा पकेले आज्ञा से बंधा पकेला पर छड़ी पर नांती तो एनीवे बट बहुत दक्षता रही छी आपण आपण को ये जस्ट आरंभ जीवन रे माने जो रास्त आगे चली जो ज्ञान भंडार आपे अच्छी आपन को बहुत उच्चता को लेकिन जी बहुत बढ़िया लगला आ माँ को भल पाइबे रागिले भी कुंडे पकड़े टी आो तरफ भी नमस्कार टे कह बहुत बढ़िया लगला उभय को बहुत बहुत धन्यवाद थैंक यू भेरी मच चलते एवं आउ दुई जन किए आस विषय भी जाना प्रश्न उत्तर तो गोटे बाहाना जाणवा चिन्हवा पाखु देखा किए बर्तमान जी आस भुवनेश्वर से होती सुचित्रा दास चलतु गोटे जोरदार करताली स्वागत सुचित्रा मैडम नमस्कार ये मंच को स्वागत ये केमी अच्छा भल ना बहुत भल बहुत भल आप हस रु जानपर आप बहुत भल कौन करती आप किसी ना सका छे उठे से किसी ना समस्त रोष करेंगे से किसी ना निजपाई चिंता करेंगे ना से किसी ना स्वामी बापा बोपाई छुआपाई समस्त कम करेंगे मुझे चाहिए आम समस्त गोटे जोरदार कर ये आम परंपरा ये आम संस्कृति जोठी नारी सबु करे किंतु पचारे कहे कि ना बहुत बढ़िया लगे सुचित्रा मैडम आप सब हसु था आहबी आप हसरु आप ज्ञान गुरु उपाधि यू नहीं जातु आपको भल लगे मानने भल पाइबा प्रभु प्रति आम संस्कृति प्रति चलतु मु आशा करी जो ज्ञान गुरु उपाधि आप आहरी मुझे विषय टी जानी प्लीज आम सहित सुचित्रा मैम जी आसी भुवनेश्वर रु बर्तमान संबलपुर रु आसुंच प्रणति जेना चलते गोटे जोरदार करताली स्वागत जनवा प्रणति मैम नमस्कार आउ ये मंच को स्वागत केमी अच्छा बहुत भल अरे बाईटा दरकार था बढ़िया लगला बहुत भल आप जो कह शैली लगला सतर आप बढ़िया अच्छा घर किए किए अच्छा घर मो शुर अशी वर्ष मो स्वामी मो पु झीला जो आरंभ कले कह मो शुर अशी वर्ष मत लगला स्वामी एत वर्ष वर्ष सी मत पठे अरे अच्छा सी निजे आपको पठे आशीर्वाद सब मत भी लगे समस्ते कहते मैंने भगवान को मानवा जीवंता ठाकुर तो आम निज बाबा माँ जिते बड़े शशुर कहे मैंने पितर आशीर्वाद आसा मैं देख शाशुर बहुत दीज सांग देख अरे गोटे एपिसोड भी छाड़ी अरे वाह मतलब देखी थी नि ठीक ठाक कहूँ तो बहुत बढ़िया बहुत बढ़िया शुणार था धन्यवाद मुझे चाहिए आप ज्ञान गुरु उपाधि नहीं जातु जेहतु आप शशुर कह बापा आशीर्वाद अच्छी बढ़िया लगे आप सहित मिसिकी प्रणति मैम प्लीज चाहिए उभय यू जितु हो पार ना जड़े ही जितने किए जितने जना पड़ कर शुरू शोर ना ज्ञान गुरु आम सहित तो सुचित्रा मैडम आ प्रणति मैडम अच्छा बढ़िया लगुच आपण देखिकी सुचित्रा आप माँ भी सुचित्रा झील खेल अरे मैंने आशीर्वाद नहीं जा नियम मुझे अल्प विषय बुझे दौर आम आरंभ करवा बजर राउंड उपरकू नियम हूँ पांचटी प्रश्न सठिक उत्तर आपको देवाक पड़ो जी पांचटी प्रश्न सठिक उत्तर देते सी ज्ञान गुरु उपाधि यू नहीं जी किंतु परंतु प्रथम प्रश्न बजर उपर जहाँ बजार आग दबक प्रश्न जीव जदि से पांचट प्रश्न सठिक उत्तर दौरान ज्ञान गुरु ना भूल उत्तर जो भी मझे देते पड़ेगा आर जन पाखक जी आर जन पाक गलापर जब सी पांचटी प्रश्न सठिक उत्तर देते सी हे ज्ञान गुरु ना मझे जदि से गोटे भूल आंसर फेरिक आसो किंतु परंतु गोटे प्रश्नर उभय दुईज जदि भूल उत्तर दौरान विदाय ना बुझीला जदि जड़े ज्ञानगुरु हो जाऊँच आर जन को भी विदाय नाकू पड़े
ବୁଝିଗଲା ନିୟମ। ଆଉ ପ୍ରଶ୍ନ ଶୁଣି ଦିଅନ୍ତୁ, ଶୁଣିଲା ପରେ ବଜର ଦବେବେ, ଯାହାର ଆଗ ବଜର ରହିବ ପ୍ରଶ୍ନ ତାଙ୍କ ପାଖକୁ ଯିବ। ଲକ୍ଷ୍ମୀ ପୁରାଣର ଲେଖକ କିଏ? ପ୍ରଣେତି ମ୍ୟାଡମ ଆପଣଙ୍କ ପାଖକୁ ମୁଁ ଆସୁଛି। ଅପସନ ଚାଲନ୍ତୁ, ଆପଣଙ୍କ ଅପସନ ହେଉଛି ଯଶୋବନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ସାରିଆ ବିକ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବଳରାମ ଦାସ ଯାହା କହିଛନ୍ତି ମୁଁ ତାକୁ ତାହେଲେ ତାଲା ପକେଇଲି, ତାଲା ପକେଇଦେବି। ହଉ, ମୋର ଏତେ ସାହସ ତାଲ ପକେଇବା ପାଇଁ, ଫେର ବି ପକଉଛି, ପକେଇଦେଲି। ଆପଣ କହିଲେ ବଳରାମ ଦାସ। ବେଳେ ବେଳେ କଣ ହୁଏ କି ଗୋଟିଏ କଥାରୁ ଆର କଥାକୁ ମିଶେଇକିରି କହିଲା ବେଳେ ବା କୋଉ କଥାଟା ମନରେ ରହିଯାଏ ସେଇ ଅନୁସାରେ ଆମକୁ ଲାଗେ ଏଇଟା ଏକଦମ ଠିକ ଥିବ, ଆଉ ଉତ୍ତର ଆମେ ଦେଇଦେଉ। ଏ ଉତ୍ତର ଠିକ ନା ଭୁଲ? ପ୍ରଣତି ମ୍ୟାଡମ ସିଏ ଯେତେବେଳେ ନିଜେ 100% ଥିବ, ମୁଁ କିଏ କରେ। ଏକଦମ ଠିକ, କରେକ୍ଟ ଆନ୍ସର। ପ୍ରଥମ ପାହାଚ ଆପଣ ଚଢି ସାରିଛନ୍ତି। ଆପଣ ବହୁତ ସ୍ୱିଟ, ବହୁତ ବଢିଆ, ମତେ ବଢିଆ ଲାଗୁଛି ଆପଣଙ୍କୁ ଦେଖିଲା ପରେ। ବହୁତ ଭଲ, ଆପଣ ଏମିତି ହସୁଥାନ୍ତୁ ଜୀବନରେ, ସବୁବେଳେ ହସୁଥାନ୍ତୁ। ମତେ କିଏ କହିଥିଲେ ଯୋଉ ମୁଁ ମଣିଷ ସବୁବେଳେ ହସୁଥାଏ ସେ ଆଖପାଖ ହସ ଦୁନିଆଟେ ତିଆରି କରେ। ଆପଣଙ୍କ କଥା ମୁଁ ଫଲୋ କରୁଛି, ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ। ଶ୍ୱଶୁର ସେ ଆପଣ ବୟସ ବି ଆପଣ ବୁଝେଇଲେ, ତାଙ୍କୁ କଣ କରିବାକୁ ବେଶୀ ଭଲ ଲାଗେ? ତାଙ୍କୁ ସେ ଆମ ଘରେ ଭାଗବତ ପାଠ ହୁଏ ସାର ସବୁଦିନ, ସେ କରନ୍ତି। ଆଉ ଏଇ ଡିସ୍କସନ ଆମର ଟିକେ ପୁରାଣ ହେଲା, ଆମେ ଶ୍ୱଶୁର ବୋଉ ଫାର୍ଷ୍ଟ ଡିସ୍କସନ। ଆପଣଙ୍କ ଯୋଉ କୋଶ୍ଚିନ୍ ହେଉଛି ମାନେ ଶ୍ୱଶୁର ବୋଉ ଭିତରେ ଆମର ଚାଲୁଛି କୋଶ୍ଚିନ୍ ଜିନିଷ ଆସିବା। ସାର୍ ମୁଁ ଆସିଛି ଯେ ସମ୍ବଲପୁର 100 କିଲୋମିଟର ଦୂର, ମାନେ ଓଡ଼ିଶାର ଲାଷ୍ଟ ଅଫିସ ସାର୍, ଯୋଉଟାକି ଇଫ୍ ଥର୍ମାଲ ଓପିଜିସି ସାର୍, ଓଡ଼ିଶା ପାୱାର କର୍ପୋରେସନ ଜିନିଷ ସାର୍, ସବୁ ସେଠୁ ପୁଣି 100 କିଲୋମିଟର ଦୂର। ବହୁତ ବଢିଆ, କଣ କହିବେ ଯେ ଚାହୁଁଛନ୍ତି ସେ ପାଇଯାଆନ୍ତୁ ନା ଆପଣଙ୍କ ପାଖକୁ ଆସୁ? ପାଆନ୍ତୁ, ଏମିତିଆ କାମନା ଆପଣ କରନ୍ତୁ, କିନ୍ତୁ ମୁଁ ବି ଚାହିଁବି ଯେ ଆପଣଙ୍କ ପାଖକୁ ବି ଅପସନ ଆସୁ, ଆଉ ଆପଣ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ବି ଜ୍ଞାନଗୁରୁର ଉପାଧି ନେବେ। ସୁଚିତ୍ରା ମ୍ୟାଡମ ଘରେ କିଏ କିଏ ଅଛନ୍ତି? ପୁଅ ଝିଅ ଆମେ ସମସ୍ତେ। ପୁଅ କଣ କରନ୍ତି ଓ ଝିଅ କଣ କରନ୍ତି? ପୁଅ ଚାକିରି କଲାଣି, ଝିଅ ବି ଚାକିରି କଲାଣି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଣତି ମ୍ୟାଡମ, ମୁଁ ଚାହିଁବି ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ପ୍ରଶ୍ନ ହେଉଛି, ନୃସିଂହ ଅବତାରରେ ଭଗବାନ କାହାକୁ ବଧ କରିଥିଲେ? ଅପସନ ଆପଣଙ୍କ ପାଇଁ ରାବଣ, ହିରଣ୍ୟକଶିପ, ହିରଣାକ୍ଷ, ଦନ୍ତବକ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆଉ ଆପଣଙ୍କ ଅପସନ ହେଉଛି ରାବଣ, ହିରଣ୍ୟକଶିପ, ହିରଣାକ୍ଷ, ଦନ୍ତବକ୍ର। ହିରଣ୍ୟକଶିପ ଲକ୍ କରିବି? ୟେସ୍। ପକ୍କା? ଲକ୍ କଲି, ଆପଣ କନଫିଡେଣ୍ଟ ଅଛନ୍ତି? ଆଉ ବେଶୀ ଏଥିରେ କିଛି ନାହିଁ, ପ୍ରାୟ ସମସ୍ତେ ଜାଣିଛନ୍ତି। ଏକଦମ ସଠିକ ଉତ୍ତର, ଗୋଟେ ଜୋରଦାର ତାଳି ଦେବା, ବହୁତ ବଢିଆ। ଦୁଇଟି ପାହାଚ ଆପଣ ଚଢି ଯାଇଛନ୍ତି, ଦୁଇଟି ପାହାଚ, ତିନୋଟି ପ୍ରଶ୍ନ ଦୂରତାରେ ଆପଣ। ତିନୋଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଇ ଦେଉଛନ୍ତି, ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯିବେ। ଚାଲନ୍ତୁ, ଏଇ ପ୍ରଶ୍ନରୁ ମୁଁ ଟିକେ ଆଉ ଟିକେ ଆମ ସମସ୍ତଙ୍କ ପାଇଁ ମୁଁ ଯିବି ମହାଗୁରୁଙ୍କ ପାଖକୁ। ନୃସିଂହ ଅବତାର ଏଇଟା ଫାର୍ଷ୍ଟ ପ୍ରଥମ ଥର ପାଇଁ ପୃଥିବୀରେ ଅବତରଣ କଲେ, ସମ୍ପୂର୍ଣ୍ଣ କ୍ଷମତା ନେଇକିରି, ବ୍ରହ୍ମ କ୍ଷମତା, କାହିଁକି ନା ବ୍ରହ୍ମ କୋଉଠି ସବୁଠି ଅଛନ୍ତି ସେଠି ନାହାନ୍ତି, ପ୍ରହ୍ଲାଦ ଦେଖେଇଦେଲା ଏଠି ପଚାରୁଛି ହିରଣ ଏଠି ଅଛନ୍ତି ଏ ସ୍ତମ୍ଭରେ, ହଁ ଭାଙ୍ଗି ରହିଲେ, ତେଣୁ ସେ ଯୋଉ ଭାଙ୍ଗିକିରି ଆସିଲେ ଦେଖେଇଦେଲେ ହି ଇଜ୍ ପ୍ରେଜେଣ୍ଟ ଏଭ୍ରିୱେୟାର, ସବୁଠି ରହିଲେ। ତେଣୁ ଏଇଭଳିଆ ଗୋଟେ ପ୍ରଭୁ ନୃସିଂହ ଅବତାର, ଯାହା ଏଠି ଅବତାର କରାଯାଉଛି। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଲେ, ପ୍ରାଞ୍ଜଳ ଭାବରେ ଆମେ ସମସ୍ତେ ବୁଝିଲୁ। ଚାଲନ୍ତୁ ବର୍ତ୍ତମାନ ପ୍ରଣତି ମ୍ୟାଡମ, ମୁଁ ଆପଣଙ୍କ ପାଖକୁ ତୃତୀୟ ପ୍ରଶ୍ନ ପ୍ରସ୍ତୁତ। କେଉଁ ଦେବୀଙ୍କର ଏକ ସ୍ୱତନ୍ତ୍ର ଧବଳମୁଖୀ ବେଶ ହୋଇଥାଏ? ଅପସନ ହେଉଛି ମା ତାରାତାରିଣୀ, ମା ହିଙ୍ଗୁଳା, ମା ସମଲାଇ, ମା କଟକ ଚଣ୍ଡୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମା ସମଲାଇ ପକ୍କା? ଲକ୍ କରିବି, ତାଲା ପକେଇଦେବି ତ ପୁରା? ଚାଲନ୍ତୁ, ଆପଣ କହିଲେ ମୁଁ ତାଲା ପକେଇଲି। ଆଚ୍ଛା, ଏଇଟା ତ ଗୋଟେ ଇଏ ରହିଲା, କୋଉ ଦିନ ସେ ବେଶ ହୁଅନ୍ତି, କିଛି ତା ବିଷୟରେ କିଛି ଜ୍ଞାନ? ଅମାବାସ୍ୟା ଟାଇମରେ, କୋଉ ଅମାବାସ୍ୟା? ଦୀପାବଳି କି ଦଶହରା ଟାଇମରେ, ଏଇ ଟାଇମ ଭିତରେ, ଦୀପାବଳି କି ଦଶହରା ଟାଇମରେ, ଏଇ ଟାଇମ ଭିତରେ ଗୋଟେ ଦିନ ହୁଅନ୍ତି। ଚାଲନ୍ତୁ, ଏକଦମ ଠିକ ଆନ୍ସର। କଣ କହିବେ, ସେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ, ଆଉ ଦୁଇଟା ଦେଇଦେବେ, ଆଉ ଦୁଇଟା ଦେଇଦେବେ, ଏଇଟା ଜାଣିବା କଥା।
ଏଇଟା ଜାଣିବା କଥା ଚାଲନ୍ତୁ। କିନ୍ତୁ ଏଇଠି ଅଦ୍ଭୁତ ଘଟଣା ସବୁ ଘଟିଛି। ଚାରିରେ ପଞ୍ଚମରେ ଅଟକିଛନ୍ତି, ଆର ଜଣ ଜ୍ଞାନଗୁରୁ ହେଇକି ବି ଯାଇଛନ୍ତି। ବହୁତ କମ ଆଶାବାଦୀ ଆମେ, ଆମେ ମଣିଷ ମାନେ ଆଶାବାଦୀ, ଆମେ ଆଶା ରଖିବା କଥା, ଛାଡ଼ିଦେବା କେମିତିଆ। ଚାଲନ୍ତୁ ପ୍ରଣତୀ ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ଆଉ ପ୍ରଶ୍ନ ହେଉଛି, ଭକ୍ତ ଶ୍ରେଷ୍ଠ ସାଲ ବେଗଙ୍କ ମାତାଙ୍କ ନାମ କ'ଣ? ଅପ୍ସନ୍ ହେଉଛି ମୌନାବତୀ, ପ୍ରତିମା ବିବି, ଫତିମା ବିବି, ପଦ୍ମାବତୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମୁଁ ଅପ୍ସନ୍ସ ଆଉ ଥରେ ଆପଣଙ୍କୁ କହିଦେଉଛି, ମୌନାବତୀ, ପ୍ରତିମା ବିବି, ଫତିମା ବିବି, ପଦ୍ମାବତୀ। ଆପଣଙ୍କ ସମୟ ଚାଲିଛି 30 ସେକେଣ୍ଡର ସମୟ, 30 ସେକେଣ୍ଡର ଭିତରେ 15 ସେକେଣ୍ଡ ଚାଲିଯାଇଛି, 20 ସେକେଣ୍ଡ। ଜଣେ ବ୍ରାହ୍ମଣୀ ଥିଲେ କିନ୍ତୁ ପଦ୍ମାବତୀରେ କରିବେ, କୋଉଥିରେ କରିବେ? ପଦ୍ମାବତୀରେ କରିବେ, ପଦ୍ମାବତୀ। ସମୟ ସରିଯାଇଛି, ତ ଆପଣ ବାଧ୍ୟ ମତେ ଲକ୍ କରିବା ପାଇଁ ତାଲା ପକାଇବେ। ଆପଣ କହିଲେ ପଦ୍ମାବତୀ, ଯଦି ଠିକ, ଚାରିଟା ପାହାଚ ଚଢ଼ିଯିବେ, ଗୋଟିଏ ପାହାଚ ଦୂରତାରେ ରହିବେ। ଯଦି ଭୁଲ, ପ୍ରଶ୍ନଟା ଆସିଯିବ ସୁଚିତ୍ରା ମ୍ୟାଡ଼ାମଙ୍କ ପାଖକୁ। ଚାଲନ୍ତୁ, ଆପଣଙ୍କର ଉତ୍ତର ଦେଇଛନ୍ତି ପଦ୍ମାବତୀ। ମୁଁ ଆପଣଙ୍କୁ କହିଦିଏ, ପଦ୍ମାବତୀ ହଉଛି ଜୋରେ କହିଲେ ଭୁଲ ହେଇଥିବ, ଆଉ ଥରେ କହିଲେ ଭୁଲ ଭୁଲ। ଆପଣଙ୍କ ପାଖକୁ ବର୍ତ୍ତମାନ ପଦ୍ମାବତୀ କଟିଗଲେ। ତିନୋଟି ଅପ୍ସନ୍ ରହିଲେ, ମୌନାବତୀ, ପ୍ରତିମା ବିବି ନା ଫତିମା ବିବି। ଆପଣଙ୍କ ସମୟ ନାହିଁ, ଗୋଟିଏ ଉତ୍ତର ଦେବେ, ଫତିମା ବିବି, ଫତିମା ବିବି। ଯେହେତୁ ଏଥିରେ ଆଉ କିଛି ମୁଁ ଚେଞ୍ଜ ବି କରିପାରିବିନି, ପଚାରି ବି ପାରିବିନି, ଗୋଟିଏ ଦବାର ଥିଲା, ଆପଣ କହିଲେ ଫତିମା ବିବି। ସୁଚିତ୍ରା ମ୍ୟାଡ଼ାମ, କଷ୍ଟ ହବ, ଯାହା ହବ ଆଉ କ'ଣ। ଏକଦମ ଠିକ ଆନ୍ସର, ଗୋଟିଏ ପାହାଚ ଚଢ଼ିଗଲେ। ଆପଣ ଗେସ୍ କରିକି କହିଥିଲେ ନା ବିଷୟରେ ଜାଣିଥିଲେ? ଚାଲନ୍ତୁ, ଯେହେତୁ ଆପଣ ବି ଗେସ୍ କଲେ, ଉଭୟ ଆମ ପ୍ରଣତୀ ମ୍ୟାଡ଼ାମ ବି ଗେସ୍ କଲେ, ଆମେ ଯିବା ମହାଗୁରୁଙ୍କ ପାଖକୁ। ଆଉ ଟିକେ ଆ ବିଷୟରେ ଆପଣ ଦୃଷ୍ଟି ଦେବେ। ବାପା ମୋ ମୋଗଲ ବେଟା, ମାତା ମୋ ବ୍ରାହ୍ମଣୀ, ଏ ଗୀତ ବୋଲା ହଉଛି ସମସ୍ତଙ୍କ ମୁଣ୍ଡରେ, ସେଇଟା ରହିବ। ଯେ ବ୍ରାହ୍ମଣଟା ନେଲେ ସେ ଗୋଟେ ନାଁ ଦେବେ, ଆଉ ନାଁ ଯଦି ଦେଲେ ତ ଫତିମା ଦେବେ, ଆଉ କ'ଣ ଦେବେ। ତେଣୁ ଗେସ୍ ସେଠି କାମ କରିଛି ଏବଂ ସେଥିପାଇଁ ତାଙ୍କୁ ସ୍ୱାଗତ କରାଯାଉଛି। ବହୁତ ବଢିଆ ସୁଚିତ୍ରା ମ୍ୟାଡ଼ାମ, ବହୁତ ସୁନ୍ଦର। ପ୍ରଥମ ପ୍ରଶ୍ନ ବା ପ୍ରଥମ ପାହାଚ ଆପଣ ଚଢ଼ି ଯାଇଛନ୍ତି, ଏବେ ଆପଣଙ୍କ ପାଖକୁ ମୌକା ଆସିଛି। ଯଦି ଇଏ ମୌକାରେ ଆପଣ ଚୌକା ମାନେ ଆଉ 4ଟି ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ତାହେଲେ ଆପଣ ପାଇଯିବେ ଜ୍ଞାନଗୁରୁର ଉପାଧି। ଯଦି ମଝିରେ କେଉଁଠି ଖସିଲା, ଇଏ ନିଆରାପନ ଅଛି, ତାଙ୍କ ପାଖକୁ ବି ମୌକା ଯିବ। ଯଦି ସିଏ ଆଉ 2ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେବେ, ତାହେଲେ ସିଏ ହେଇଯିବେ ଜ୍ଞାନଗୁରୁ। କାରଣ 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସେ 3ଟି ପାହାଚ ଆଉ 3ଟି ପଏଣ୍ଟ ପାଇସାରିଛନ୍ତି। ଆପଣ ଗୋଟିଏ ପାହାଚ, ଗୋଟିଏ ପଏଣ୍ଟ ପାଇଛନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି, ନାରାୟଣଙ୍କ ପରମ ଭକ୍ତ ନାରଦ ମୁନିଙ୍କ ପିତାଙ୍କ ନାମ କ'ଣ? ଅପ୍ସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣନାଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବ୍ରହ୍ମା ଆପଣ କହିଲେ, ବ୍ରହ୍ମା ଲକ୍ କରିବି, ଲକ୍ କରିବି, ପକ୍କା? ଯେହେତୁ ଆପଣ କହିଲେ ବ୍ରହ୍ମା, ସୁଚିତ୍ରା ମ୍ୟାଡ଼ାମ ଗୋଟିଏ ପାହାଚ ଚଢ଼ିଥିଲେ। ସୁଚିତ୍ରା ମ୍ୟାଡ଼ାମ, ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଅଦ୍ୱୈତବାଦର ପ୍ରତିଷ୍ଠାତା କିଏ? ଅପ୍ସନ୍ ହେଉଛି ମାଧବାଚାର୍ଯ୍ୟ, କେଶବାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଶଙ୍କରାଚାର୍ଯ୍ୟ ଲକ୍ କରିବି, ପକ୍କା? ଜାଣିଥିଲେ, ଜାଣିଥିଲେ କ'ଣ ଏମିତି ଅନୁମାନ କରି କହିବା କଥା ଆଉ। ଚାଲନ୍ତୁ, ଅନୁମାନ କରିକି ବି ଏକଦମ ରାଇଟ୍ ଆନ୍ସର ଦେଇଛନ୍ତି ଶଙ୍କରାଚାର୍ଯ୍ୟ, କରେକ୍ଟ ଆନ୍ସର। 3ଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆଉ ଟିକେ ଜାଣିବା, ଆଉ ଟିକେ ଆମେ ବି, କାରଣ ଏଇ ପ୍ରଶ୍ନ ସହିତ ଜଡ଼ିତ ମହାଗୁରୁ ଏଇଠି ଅଛନ୍ତି, ତ ମୁଁ ଆପଣଙ୍କ ପାଖକୁ ପୁଣି ଆସିବି ଅଳ୍ପ ବିଷୟରେ ଜାଣିବା ପାଇଁ। ଏଇଟା ଶଙ୍କରାଚାର୍ଯ୍ୟ ଏବଂ ଚୈତନ୍ୟ ମହାପ୍ରଭୁ ମେନ୍ ହେଉଛନ୍ତି, ଚୈତନ୍ୟ ମହାପ୍ରଭୁ। ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଲୋକେ ଜାଣୁଛନ୍ତି ଓଡ଼ିଶାରେ, ତାଙ୍କ କଥା ଶୁଣା ଅଛି। ଶଙ୍କରାଚାର୍ଯ୍ୟ ଏବଂ ଜଗନ୍ନାଥ ଇଏ ଏତେ ଜଡ଼ିତ ଯେ
ତେଣୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପରମ୍ପରା ସେ ଜଗନ୍ନାଥଙ୍କ ସହିତ ବୁଡ଼ିକି ରହିଛି, ଚାରିଟା ଧାମରେ ଚାରିଟା ମନ୍ତ୍ର କଲେ, ଆଉ ଶଙ୍କରାଚାର୍ଯ୍ୟ ବରାବର କହୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତେଣୁ ଏଇଟା ଗୋଟେ ଥିଲା, ତେଣୁ ତଥାପି ତାଙ୍କ କାର୍ଯ୍ୟରେ ପଡ଼ିଛି, ଆଉ ଅଦ୍ୱୈତବାଦ ବୋଲି ମନେ ପଡ଼ିଲା ସେ ବ୍ରହ୍ମ କହୁଥିଲା ଜଗନ୍ନାଥ ବ୍ରହ୍ମ, ତେଣୁ ହବ, ତେଣୁ ତାଙ୍କ ପାଖରେ ମୁଁ ଜାଣୁଛି ଟିକେ ଗେସ୍ ଆଉ ଟିକେ ଜ୍ଞାନ ଇଏ ମିଶିକିରି ହେଇଛି। ଯାହା ହଉ, ଆମେ ଖୁସି ଦୁଇ ଜଣ ଯାକ ବର୍ତ୍ତମାନ ବହି ପାଇବା ପାଇଁ ଯୋଗ୍ୟ ହେଇଗଲେ, ତେଣିକି ଜ୍ଞାନ ଗୁରୁ ପାଞ୍ଚ ନବା। ଯାହା ହେଲେ ମୁଁ ନେଇକି ଯିବି, ଉଭୟ ଖୁସି ହେଇଗଲେ। ଆଉ ଯାହା ହଉ, ଏବେ ଉଭୟ ଏଇଠୁ ଆମ ପାଖରୁ ମାନେ ଆମ ମହାଗୁରୁଙ୍କ ହାତରୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ବଢ଼ିଆ, କଂଗ୍ରାଚୁଲେସନ, ଅନେକ ଅନେକ ଶୁଭେଚ୍ଛା ସେଇଥିପାଇଁ। କିନ୍ତୁ ଏବେ ବି ଆପଣଙ୍କ ପାଖରେ ସେ ମୌକା ଅଛି, ଦୁଇଟି ପ୍ରଶ୍ନ ଦୂରତାରେ ଆପଣ ଯଦି ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି ଆପଣ ଜ୍ଞାନଗୁରୁ ଉପାଧି ନେଇକି ଯିବେ। ପ୍ରଶ୍ନ ଭୁଲ ଯିବ ଆପଣଙ୍କ ପାଖକୁ, ଆପଣ ବି ଦୂରତାରେ ଦୁଇଟି ପ୍ରଶ୍ନରୁ ଚାଲନ୍ତୁ। ଆମେ ସୁଚିତ୍ରା ମ୍ୟାଡମ୍, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ରାମକୃଷ୍ଣ କେଉଁ ରଥରେ ବିଜେ କରନ୍ତି? ଅପସନ୍ ହେଉଛି ତାଳଧ୍ୱଜ, ପଦ୍ମଧ୍ୱଜ, କପିଧ୍ୱଜ ନା ସିଂହଧ୍ୱଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ହଁ, ମୁଁ ପ୍ରଶ୍ନ ବି କହିଦେଉଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ରାମକୃଷ୍ଣ କେଉଁ ରଥରେ ବିଜେ କରନ୍ତି? ଅପସନ୍ ହେଉଛି ତାଳଧ୍ୱଜ, ପଦ୍ମଧ୍ୱଜ, କପିଧ୍ୱଜ, ସିଂହଧ୍ୱଜ। କୋଡ଼ିଏ ସେକେଣ୍ଡ ହେଲା। କପିଧ୍ୱଜ ଆପଣ କହୁଛନ୍ତି? କପିଧ୍ୱଜ ପକ୍କା? କାରଣ ଆଉ ସମୟ, କପିଧ୍ୱଜ ଆପଣ କହିଲେ, କପିଧ୍ୱଜ ଯଦି ଠିକ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲିଯିବ ପ୍ରଣତୀ ମ୍ୟାଡମଙ୍କ ପାଖକୁ। ପ୍ରଣତୀ ମ୍ୟାଡମଙ୍କ ପାଖରେ ବର୍ତ୍ତମାନ ତିନୋଟି ଅପସନ୍ ରହିବ, ଯେହେତୁ ଯଦି ଭୁଲ ହେଲା, ଯଦି ଠିକ ଆପଣ ଆଗକୁ ଯିବେ। ଆଉ ଆପଣ କହିଲେ କପିଧ୍ୱଜ, କପିଧ୍ୱଜ ହେଉଛି ଭୁଲ ଆନ୍ସର। ମୁଁ ଆପଣଙ୍କ ପାଖକୁ ଆସିବି, ଅପସନ୍ ଆପଣମାନଙ୍କୁ କହିଦେଉଛି, ଖାଲି ଅପସନ୍ କହିବି, ତାଳଧ୍ୱଜ, ପଦ୍ମଧ୍ୱଜ, ସିଂହଧ୍ୱଜ। ତାଳଧ୍ୱଜ ଆଉ ମୋ ପାଖରେ ଅପସନ୍ ବି ନାହିଁ, କାରଣ ଗୋଟିଏ ଆପଣ କହିପାରିବେ, ଆପଣ କହିଛନ୍ତି ତାଳଧ୍ୱଜ। ଯଦି ଠିକ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ ଉଭୟଙ୍କୁ ଏଠାରୁ ଯିବାକୁ ପଡିବ। ଆପଣ କହିଲେ ତାଳଧ୍ୱଜ, ତାଳଧ୍ୱଜ ଏକଦମ କରେକ୍ଟ ଆନ୍ସର। ଚାରୋଟି ପାହାଚ ଚଢି ଯାଇଛନ୍ତି ଆପଣ, ମାନେ ଖୁସିଟା ମୁଁ ଜାଣିପାରୁଛି ପ୍ରଣତି ମ୍ୟାଡମଙ୍କ ମନରେ ଯାହା ଚାଲିଛି। ଗୋଟିଏ ପ୍ରଶ୍ନ ଦୂରତାରେ ଆପଣ ବର୍ତ୍ତମାନ, ଯଦି ସିଏ ପ୍ରଶ୍ନ ଠିକ ଭାବରେ ଉତ୍ତର ଦେବେ, ତାହେଲେ ଆପଣ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯିବେ। ବହୁତ ବଢ଼ିଆ, ଅତି ସୁନ୍ଦର, ଚମତ୍କାର ଭାବରେ ଖେଳୁଛନ୍ତି। ଇଏ ମଞ୍ଚ ନିଆରା, ଇଏ ମଞ୍ଚ ଆପଣମାନଙ୍କ ପାଇଁ ବି, ଯେଉଁମାନେ ଆସୁଛନ୍ତି ଆପଣମାନଙ୍କଠୁ ଆମେ ଯେତିକି ଶିଖୁଛୁ ଆପଣ ବୁଝି ବି ପାରିବେନି, ଆପଣ ଜାଣି ବି ପାରିବେନି। ପ୍ରତ୍ୟେକ ଅଧ୍ୟାୟରେ କିଛି କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ଆଉ ଏତେ ଜ୍ଞାନୀ, ଏତେ ଗୁଣୀ ମହାଗୁରୁ, ତାଙ୍କଠୁ ଆମେ ଶିଖୁଛୁ। ତା ସହିତ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଅଳ୍ପ ବେଶୀରେ, ତାଙ୍କଠୁ ବି ଆମେ କିଛି ନା କିଛି ମାଧ୍ୟମରେ ଆମେ କିଛି ପଢୁଛୁ, କିଛି ଜ୍ଞାନ। ଗୋଟିଏ ଧାଡ଼ି ମୁଁ କହିଦେବାକୁ ଚାହୁଁଛି, ଏ ଯେଉଁ ରାମକୃଷ୍ଣ, ଭଲ ପ୍ରଶ୍ନଟି ବଡ଼ ସୁନ୍ଦର ଭାବରେ ପଚାରୁଛି, ଖାଲି ଆମ ଶ୍ରୋତାମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ରାମକୃଷ୍ଣ ଦେଖିଲେ ଲୋକର ନିଶ୍ଚୟ ମନେ ହେବ ଯେ କପି ଜଗନ୍ନାଥଙ୍କ ରଥ, କାରଣ ଜଗନ୍ନାଥ ରାମକୃଷ୍ଣ କାହିଁକି ଜଗନ୍ନାଥ ହେବନି, ତେଣୁ ସେ କହିଦେଲେ ଯେ କପି ବଡ଼, ତାଙ୍କୁ ଭୁଲେଇବା ପାଇଁ ବଡ଼ ସୁବିଧା ହେଇଛି। କିନ୍ତୁ ବାସ୍ତବରେ, ବାସ୍ତବରେ କଥାଟା ହେଉଛି, ଯେତେବେଳେ ଚନ୍ଦନ ହେବ, ଚନ୍ଦନ ବେଳେ ଗୋଟେକରେ ଯାଉଛନ୍ତି ମଦନ ମୋହନ, ଏପଟେ ଲକ୍ଷ୍ମୀ ସରସ୍ୱତୀ ସେ ଯାଉଛନ୍ତି, ସେ ଯେଉଁ ଗଲେ, ଆଉ ଏପଟେ ରାମକୃଷ୍ଣ ଇଏ ଅଲଗା ଜାଗାରେ ବିଜୟ ହେଇକି ଯାଉଛନ୍ତି, ତେଣୁ ତାଙ୍କ ସାଙ୍ଗରେ ମଧ୍ୟ ଶିବ ଯାଉଛନ୍ତି। ଏଠି ଯେ ମଦନ ମୋହନ ଆସିଲେ, ସିଏ ରହିଲେ ଜଗନ୍ନାଥଙ୍କ ରଥରେ, କପିଧ୍ୱଜ ଯେଉଁଟା କୁହାଉଛି, ସୁଦର୍ଶନ ଆସିଲେ, ସିଏ ରହିଲେ ସୁଭଦ୍ରାଙ୍କ ପାଖରେ, କାରଣ ଇଏ ଶକ୍ତି ସିଏ ଶକ୍ତି, ରାମକୃଷ୍ଣ ହେଲେ ଅବତାର, କିନ୍ତୁ ବଳଭଦ୍ରଙ୍କ ଦେହରେ ରାମ ଅବତାର ମଧ୍ୟ ଅଛି, ତାଙ୍କୁ କହନ୍ତି ବଳରାମ, ତେଣୁ ସେ ସେଇଠି ରହୁଛନ୍ତି, ତେଣୁ ଭୁଲ ହେବା ସ୍ୱାଭାବିକ, ତେଣୁ ତାଙ୍କର ଭୁଲ ହେଇକି ମଧ୍ୟ ତାଙ୍କୁ ମୁଁ ବିଶେଷ କମ୍ ନମ୍ବର ଦେବାର ପକ୍ଷପତି ନୁହେଁ, କିନ୍ତୁ ଏଇଟା ହେଇଛି, କିନ୍ତୁ ସେ ଏଇଟା କହିଥିବାରୁ ତାଙ୍କୁ ଧନ୍ୟବାଦ ଦେବାର ଯଥେଷ୍ଟ କାରଣ ଅଛି, କାରଣ ସେ ସୁଭଦ୍ରାଙ୍କ ରଥକୁ ଗଲେନି ତାଳଧ୍ୱଜ ବୋଲି କହିଲେ, ତା ମାନେ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ଜାଣୁଛନ୍ତି। ମିଷ୍ଟର ବି ସାର୍ ବହି କିଣିକି ନେଇ ମତେ ଯୋଗେଇଛନ୍ତି, ସେଇଟା ବଡ ଖୁସି, ତାଙ୍କର ବି ଅବଦାନ ଅଛି ଏଥିରେ ବହୁତ ବହୁତ। ସେଟା କହିଲେ ନମ୍ବର କମିଯିବ, ଆହୁରି ଉପରକୁ ଉଠିଯିବ। ଦେଖନ୍ତୁ ଧୀରେ ଧୀରେ ବର୍ତ୍ତମାନ ତାଙ୍କ ସ୍ଥିତି ଉପରକୁ ଆସିଲାଣି,
ଏବେ ଆପଣ କହି ଆରମ୍ଭ କଲେ ସେ କହିବେ ବହିଟା ମୁଁ ଦେଇଥିଲି ନା କହିବେ ଯଦି ପାଇଲେ ବହିଟା ମୁଁ କିଣି ଦେଇଥିଲି ନା କହିବେ ଏଥର ପକ୍କା କହିବେ ନମ୍ବର ଆଜ୍ଞା ଆପଣଙ୍କର ବଢିଛି ଉପରକୁ ଆପଣ ଆସିଛନ୍ତି ଚାଲନ୍ତୁ ବହୁତ ବଢିଆ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରତାରେ ଯଦି ସେ ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଉଛନ୍ତି ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯିବେ ମୁଁ ଚାହିଁବି ଯେ ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ ବହୁତ ସୁନ୍ଦର ମଣିଷ ଆପଣ ବହୁତ ଭଲ ପବିତ୍ର ମନ ଆପଣଙ୍କର ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରସ୍ତୁତ ଶେଷ ପ୍ରଶ୍ନ ଜ୍ଞାନଗୁରୁ ଉପାଧି ପାଇଁ ଇଏ ପ୍ରଶ୍ନ ଇଏ ଯଦି ଠିକ୍ ଜ୍ଞାନଗୁରୁ ଆପଣ ଉପାଧି ନେଇକି ଯିବେ ଯଦି ଭୁଲ ବହି ନେବି ବହି ନେବେ ଫେର ବି ଆପଣଙ୍କୁ ସୁଯୋଗ ଅଛି ତାପରେ ବି ରହିପାରେ ଚାଲନ୍ତୁ ପ୍ରଶ୍ନ ମନ ଦେଇକି ଶୁଣିବେ ପ୍ରଶ୍ନ ହଉଛି ମା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀକୁ କେଉଁ ବର ଦବା ପାଇଁ ମନା କରିଦେଇଥିଲେ ଅପ୍ସନ୍ ହଉଛି ପୋଳକୁ ନନ୍ଦନ ଲକ୍ଷେ ପଦ୍ମ ଗାଈ ଅମର ବର ନା ହସ୍ତକୁ ସୁନାବାହି ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ ଅମର ବର ନାଇଁ ଦେଖନ୍ତୁ ଶେଷ ପ୍ରଶ୍ନ ସମୟ ଅଛି କହିଲେ ଲକ୍ କରିବି ତାଲା ପକେଇବି ଅମର ବର ପକ୍କା ପକ୍କା 100% ଆପଣଙ୍କ ଏତେ ଖୁସି ଅଛନ୍ତି ମୁଁ ଚାରି ଫାଷ୍ଟ ବଜେଇବି ଆଉ ଡେରି କରିବା ନାହିଁ ଯାହା ସେ ମନରେ ତାଙ୍କ ଶ୍ୱଶୁର ତାଙ୍କୁ ଆଶୀର୍ବାଦ ଦେଇଥିଲେ ତାଙ୍କ ବାବା ତାଙ୍କର ଆଶୀର୍ବାଦ ଦେଇଥିଲେ ସେ ପିତୃଙ୍କ ଆଶୀର୍ବାଦ ଥିଲା ଆଉ ସବୁଠୁ ବଡ କଥା ସୁଚିତ୍ରା ମ୍ୟାଡମ୍ ତାଙ୍କ ମାଙ୍କ ନାଁ ଏଇଠୁ ସେ ଆଶୀର୍ବାଦ ଦେଇଥିଲେ ତ ସେ କଥାଟା ସତ ହେଲା ଆଉ ଆଜି ଏଇଠି ଜ୍ଞାନଗୁରୁ କାରଣ ଏ ଉତ୍ତର ଏକଦମ ଠିକ୍ ଜୋରଦାର ତାଳି ବହୁତ ବଢିଆ ଅତି ସୁନ୍ଦର ମାନେ ଚମତ୍କାର ଭାବରେ ଏତେ ସୁନ୍ଦର ଭାବରେ ଆପଣ ଖେଳିଲେ ମାନେ ମୁଁ କହିବି ମସ୍ତ ସୁଚିତ୍ରା ମ୍ୟାଡମ୍ କ'ଣ ଆପଣ କହିବେ ଆପଣ କିନ୍ତୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି ଏଇଲେ ଭଲ କିଛି କହିବେ ସେ ଆପଣଙ୍କଠୁ ଆଶୀର୍ବାଦ ବି ନେଇଥିଲେ ସେଇଟା ହିଁ ଫଳ ମିଳିଛି ବାପା ମା ଦୁଇ ଜଣ ଏକ୍ସପେୟାର କିନ୍ତୁ ଉପରୁ ମୁଁ ଜାଣିପାରୁଛି କିନ୍ତୁ ତାଙ୍କର ଆଶୀର୍ବାଦ ଅଛି ଅଛି ସେ ଆପଣଙ୍କ ସାଥିରେ ଅଛନ୍ତି ପୁରା ଏମିତି କବଚ ଭଳି ଆପଣଙ୍କ ପାଖରେ ସବୁବେଳେ ତାହାକୁ ବେଶୀ ଭଲ ପାଉଥିଲେ ମାଙ୍କ ନାଁର ଆପଣଙ୍କ ସାମ୍ନାରେ ଆଜି ଜଣେ କଣ୍ଟେଷ୍ଟେଣ୍ଟ ମା ବାବା ଆପଣଙ୍କ ସହିତ ଆଜି ନାହାନ୍ତି କିନ୍ତୁ ଶ୍ୱଶୁରଙ୍କ ବିଷୟରେ ମୁଁ ଯେତେବେଳେ ଶୁଣିଲି ସେ ଆପଣଙ୍କୁ ଏତେ ଭଲ ପାଉଛନ୍ତି ଆଶୀର୍ବାଦ ନିଜେ ଦେଇକରି ଆପଣଙ୍କୁ ସିଏ ପଠେଇଛନ୍ତି ଆଉ ସବୁବେଳେ ଆପଣଙ୍କୁ ତାଙ୍କୁ ଏକ ନମ୍ବରରେ ରଖୁଛନ୍ତି ସେ ଉଭୟ ଆପଣ ବାବା ମାଆଙ୍କର ବ୍ଲେସିଂସ ଭଲ ପାଇବା ସେ ମିଶେଇକରି ଆପଣଙ୍କୁ ଦେଉଛନ୍ତି ଶାଶୁ ବି ଭଲ ପାଉଥିଲେ ଶାଶୁ ବି ଏକ୍ସପେକ୍ଟ କରିଲେ ମାନେ ଆସିଦେଲି ସ୍ୱାଭାବିକ ସାର୍ ଆସିପାରିଲିନି ଆଉ ଏଇଟା ଖୁସି ଲାଗିଲା ସେମାନେ ଆଶୀର୍ବାଦ ଏତେ ବଡ଼ ଯାଇଛି ଚାଲନ୍ତୁ ଖୁସି ମନ ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି ମୁଁ ତ ଆପଣଙ୍କ ଶ୍ୱଶୁରଙ୍କୁ ଏଠୁ ଧନ୍ୟବାଦ ଦେବି ଆପଣ ଆମ ଶୋ ଦେଖୁଛନ୍ତି ଆଉ ଆପଣ ତାଙ୍କୁ ପ୍ରେରିତ କରିକି ପଠେଇଛନ୍ତି ବହୁତ ବଢିଆ ତାଙ୍କର ଯୋଉ ଥିଲା ସେଇ ଯୋଉ ମାନେ ଇଚ୍ଛାଟା ସେ ଇଚ୍ଛା ଶକ୍ତି ନେଇକି ଆସିଛି ଜ୍ଞାନଗୁରୁ ମୁଁ ଅନୁରୋଧ କରିବି ଉଭୟଙ୍କୁ ଏଇଠି ଆସନ୍ତୁ ମୁଁ ମହାଗୁରୁଙ୍କୁ ବି ଅନୁରୋଧ କରିବି ସେ ଆସିବେ ପ୍ଲିଜ୍ ସୁଚିତ୍ରା ମ୍ୟାମ୍ ଆପଣ ବି ବଢିଆ ଖେଳିଲେ ଆଉ ଯେମିତି ମହାଗୁରୁ ବି ଆପଣଙ୍କୁ ବୁଝେଇ କହିଲେ ସେଇ ଯୋଉ ଆପଣ ଯୋଉ ଉତ୍ତରଟା ଦେଲେ ଆପଣ ଠିକ୍ କାରଣ ଆମ ପ୍ରଶ୍ନ ଆମେ ସେମିତି ଟିକେ ଭାବିକି ଚିନ୍ତିକି ତିଆରି କରୁଛୁ ମଝି ମଝିରେ ତ ଯେଉଁମାନେ ବି ପ୍ରଶ୍ନ ତିଆରି କରୁଛନ୍ତି ଭାରି କଷ୍ଟ କରୁଛନ୍ତି ଏ ଶୋ ପାଇଁ ସତ କହୁଛି ମୁଁ ଏଠି ସମସ୍ତଙ୍କ ସାମ୍ନାରେ କହୁଛି କାରଣ ସମସ୍ତଙ୍କର ଗୋଟେ ଇଏ ବି ରହୁଛି କାଳେ ପ୍ରଶ୍ନ ଆମ ତରଫରୁ ଭୁଲ ହେଇଯିବ କି କାରଣ ମୁଁ ସେ ଟୋଟାଲ ସେ ରିସର୍ଚ୍ଚ ଟିମ୍କୁ ଦେଖୁଛି ତାଙ୍କ କଷ୍ଟ ତ ଧନ୍ୟବାଦ ଉଭୟଙ୍କୁ ବହୁତ ସୁନ୍ଦର ଖେଳିଲେ ମହାଗୁରୁଙ୍କୁ ଅନୁରୋଧ କରିବି ପ୍ରଥମେ ଆମେ ସୁଚିତ୍ରା ମ୍ୟାଡ଼ାମ୍ଙ୍କୁ ଯେ 3 ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଇଏ ଆଧ୍ୟାତ୍ମିକ ବହି ଉପହାର ଆପଣଙ୍କୁ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ଜ୍ଞାନଗୁରୁର ଇଏ ଶୋରେ ଆଉ ବଡ଼ଟା ଆମର ଜ୍ଞାନଗୁରୁ ଉପାଧି ତର ଇଏ ଆଧ୍ୟାତ୍ମିକ ଉପହାର ଆପଣ ନେଇଯାଆନ୍ତୁ ମହାଗୁରୁଙ୍କ ପାଖରୁ ଆଉ ୟାକୁ ମଧ୍ୟ ତୁମର ଶ୍ୱଶୁରଙ୍କ ବୟସର ଲୋକ ଆଜି ଏଠାରେ ରହିଥିବାରୁ ତୁମର ମଧ୍ୟ ଶ୍ୱଶୁର ତୁମକୁ ଆଶୀର୍ବାଦ କରୁଛନ୍ତି ବୋଲି ତୁମେ ଜାଣିଦିଅ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏବେ ମୁଁ ଶିକ୍ଷାକୁ ଛାଡ଼ିନି
କିନ୍ତୁ ଏଇଠି କହିବି ବହୁତ ବଢ଼ିଆ ଲାଗିଲା ଉଭୟଙ୍କୁ, ଆମେ ପାଇକି ଉଭୟ ବଢ଼ିଆ ଖେଳିଲେ, କିନ୍ତୁ ପ୍ରଣତୀ ମ୍ୟାଡ଼ମ୍ ବହୁତ ବଢ଼ିଆ, ମୁଁ ଆପଣଙ୍କ ପାଇଁ ବହୁତ ଖୁସି, ମୁଁ ସତରେ ବହୁତ ଖୁସି, ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବର୍ତ୍ତମାନ ଜ୍ଞାନଗୁରୁର ଉପାଧି ଆପଣଙ୍କ ପାଖରେ ଅଛି, ବନ୍ଧା ପକେଇକି ଆଉ ଖେଳିବେ କି? ଯିବେ ଡରିଗଲେ? ନାଇଁ ମୋର ଡରେଇବାର ନୁହଁ, ତାହେଲେ ଆପଣଙ୍କ ଇଚ୍ଛା, ଆପଣ କହିଲେ ଖେଳିବେ ନା ଖେଳିବେ? ଖେଳିବେନି, କିନ୍ତୁ ଆପଣ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି, ଆମ ସମସ୍ତଙ୍କ ପାଇଁ ଆପଣ ମାନେ ଗୋଟେ ମିସାଲ। ବହୁତ ବଢ଼ିଆ ଲାଗିଲା, ଦୂରରୁ ଆସିଲେଛନ୍ତି, ଦୂରରୁ ଆସିକରି ସବୁ କର୍ମ ଆପଣ ଘରର କରିକିରି ବି ତା ଭିତରେ ସମୟ କାଢ଼ିକିରି ଆସିକି ଆମ ସହିତ ଏଠି ଭାଗ ନେଲେ, ସେଇଥିପାଇଁ ଧନ୍ୟବାଦ ସାର୍, ଆପଣଙ୍କୁ ବି ଧନ୍ୟବାଦ। ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ, ଏମିତିଆ କିଛି ଘଟଣା, ନୂଆ କଥା, ନିଆରାପନ ରହିଛି ଏ ମଞ୍ଚର, ସେଇ ନିଆରାପନରେ ଆମେ ପୁଣି ଥରେ ଯାହା କରିଛୁ ସୁରୁ ସୋର ନା ଜ୍ଞାନଗୁରୁ। ରହିଲି, ନମସ୍କାର। ଜ୍ଞାନଗୁରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ବୁଧବାର ସନ୍ଧ୍ୟା 6:30 ଏବଂ ରାତି 9:30।